ଯାଜପୁର ବ୍ଲକ ଅନ୍ତର୍ଗତ ଖଇରାବାଦ ପଞ୍ଚାୟତର ମହାବୀର ଗୁରୁକୁଳ ଆଶ୍ରମର ତ୍ରୟୋଦଶ ବାର୍ଷିକ ଉତ୍ସବ ଖଇରାବାଦଠାରେ ମହାସମାରୋହରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ହେମଲତା କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ସ୍ୱର୍ଣ୍ଣଲତା ପରିଡ଼ା ବ୍ଲକ ଚେୟାରମ୍ୟାନ, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଜଗନ୍ନାଥ ରାଉତ ଜିଲ୍ଲା ପ୍ରମୁଖ, BSVAS ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ଜେନା, ସହକାରୀ ମଣ୍ଡଳ ଶିକ୍ଷାଧିକାରୀ ଯାଜପୁର, ଶିଶୁମାନଙ୍କର ମୌଳିକ ବିକାଶ ଘଟାଇବା ଏବଂ କିପରି ଶିଶୁମାନେ ଭଲ ମଣିଷ ହୋଇ ଆଗକୁ ଗତି କରିପାରିବେ ସେ ବିଷୟରେ ଆଲୋଚନା କରିବା ସହିତ ଏହି ଗୁରୁକୁଳ ଆଶ୍ରମ ଯଥେଷ୍ଟ ସହାୟକ ବୋଲି ମତାମତ ପ୍ରଦାନ କରିଥିଲେ। ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ରାଜେଶ କୁମାର ନାୟକ ସଭା ପରିଚାଳନା କରିଥିଲେ। ଶ୍ରୀମତୀ ବାଂଶୁରୀ ବିଶ୍ୱାଳ ପ୍ରଧାନ ଆଚାର୍ଯ୍ୟ, ଯାଜପୁର ବିଦ୍ୟାଳୟର ଗୁରୁମାମାନେ ଯଥା ଦୀପ୍ତିରାଣୀ ବାନାର୍ଜୀ, ସ୍ମୃତି ସାହୁ, ପୂର୍ଣ୍ଣିମା ପାଣି, ଦମୟନ୍ତୀ ମହାରଣା, ସୁକାନ୍ତି କର, ଉର୍ମିଳା ରଣା, ଜୟଶ୍ରୀ ମହାପାତ୍ର ଏବଂ ସୁଜାତା ବାଇ ପ୍ରମୁଖ ବ୍ୟକ୍ତିମାନେ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଶେଷରେ ପ୍ରଧାନ ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଭଗବାନଙ୍କୁ ହିଁ ଜଣା, ସେଇ ତ୍ରାଣକର୍ତ୍ତା ମହାବୀରଙ୍କୁ ହିଁ ଜଣା। ଦଶ ବର୍ଷ
ମଧ୍ୟରେ ମୁଣ୍ଡ ଉଠାଇବା ସମୟରେ କରୋନା ମହାମାରୀ ଅଣ୍ଟା ଭାଙ୍ଗି ଦେଇଛି। ଅଣ୍ଟା ସଳଖିବାକୁ ପୁଣି କିଛି ଦିନ ସମୟ ଲାଗିବ। ଆଜିର ସଭାର ସଭାପତିତ୍ୱ କରୁଥିବା ଗୁରୁଜୀ ମହୋଦୟ, ଆମର ପ୍ରଧାନ ଆଚାର୍ଯ୍ୟ ହେମଲତା ଗୁରୁମା ମହୋଦୟ, ସମ୍ମାନନୀୟ ଅତିଥି, ଆମର ବ୍ଲକ ଜଗନ୍ନାଥ ଭାଇ ମଞ୍ଚ ଯେଉଁମାନେ ଯାହାଙ୍କ ସହିତ ଦିନ ରାତି ଏକାଠି କରି କାମ କରୁଛି, ସମ୍ମାନୀୟ ନିର୍ମଳ ସର, ଆମେ ଟିକେ ବିଳମ୍ବ ହୋଇଛି, ସମୟ ଅତିକ୍ରାନ୍ତ ହୋଇଛି, ଗୋଟେ କଥା ଖାଲି କହିବି, ଯେଉଁମାନଙ୍କର ଉଦ୍ୟମ କରାଯାଇପାରିଛି ଆମ ଅଞ୍ଚଳର କୁନି କୁନି ପିଲାଏ ମୁଁ ସର୍ବପ୍ରଥମେ ଯେଉଁମାନେ ଗ୍ରାମବାସୀ ଆଉ ସ୍ଥାନୀୟ ଅଧିବାସୀ ହିସାବରେ ମୁଁ ସେମାନଙ୍କ ପାଖରେ ଋଣୀ, କାରଣ ସେମାନେ ଆମକୁ ଗୋଟେ ସୁନ୍ଦର ବାତାବରଣ ଦେଇଛନ୍ତି ଶିକ୍ଷାକୁ ଧାପେ ଆଗେଇ ନେବାରେ। ଅଧ୍ୟକ୍ଷ ସ୍ୱର୍ଣ୍ଣଲତା ମ୍ୟାଡ଼ାମ ମହୋଦୟ, ଆମ ସାଥିରେ ଯୋଡ଼ି ହୋଇଥିବା ଏ ଉତ୍ସବରେ ଶିକ୍ଷା ବିକାଶ ସଂସ୍ଥାନର ଜଗନ୍ନାଥ ରାଉତ ମହୋଦୟ ଏବଂ ବିଦ୍ୟାଳୟର ସମ୍ପାଦକ ରାଜେଶ ବାବୁ ମହୋଦୟ, ତୃତୀୟ ବର୍ଷ ବାର୍ଷିକ ଉତ୍ସବରେ ଯେଉଁ ଗୁରୁମା ମୋତେ ଆମ ଘରକୁ ବି ତିନି ଥର ଯାଇଛନ୍ତି, ମୋତେ କହିଥିଲେ ଆଜି ବି ଆସିଲା ବେଳେ ଅଫିସରେ କହିଲେ ମ୍ୟାଡ଼ାମ ଆମର ସ୍କୁଲର ପିଲାମାନଙ୍କର ସାର୍ଟିଫିକେଟ ଯେଉଁ ବୃତ୍ତି ପରୀକ୍ଷା ଦେଉଛନ୍ତି ସେ ସାର୍ଟିଫିକେଟ ପାଉନାହାନ୍ତି, ଖାଲି ପଇସା ଦିଆଯାଇ ହେବନି, ତାଙ୍କର ଗୋଟେ ନିହାତି ସାର୍ଟିଫିକେଟ ଦରକାର। ମୁଁ ତାଙ୍କ କଥାକୁ ସମ୍ମାନ ଜଣାଉଛି। ଆଉ ଯେଉଁ ସ୍କୁଲର ପୋଲ କଥା କହୁଛନ୍ତି, ମୁଁ ଏଇଟା ମୋର ବିଧାୟକଙ୍କୁ କହିବି, ତାଙ୍କ ସହିତ ଆଲୋଚନା କରିବି, ଏ ଯେଉଁ ପୋଲଟା ଆଉ ଯେଉଁ ସାର୍ଟିଫିକେଟ କଥା ମୋତେ ଯେତିକ ଦାୟିତ୍ୱ ଦେଇଛନ୍ତି ତାର ଦାୟିତ୍ୱ ତୋଲେ ନିଶ୍ଚିତ ଚେଷ୍ଟା କରେ। ସମସ୍ତେ ତ କହିସାରିଲେଣି, ମୁଁ ବିଶେଷ କିଛି କହିବି ନାହିଁ, ଏତିକି କହିବି ମାଆମାନଙ୍କୁ ପିଲାମାନଙ୍କୁ ପଢ଼ାନ୍ତୁ, ଯେଉଁ ପଢ଼େଇବା ଲାଗି ପଠାଉଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ନିଶ୍ଚିତ ଟିକେ ବିଶେଷ କରି ଧ୍ୟାନ ଦିଅନ୍ତୁ ପଠାଇବା ପାଇଁ, କାରଣ ଏ ଯେଉଁ ମୁଁ ବି ମୋ ଛୁଆକୁ ଶିଶୁ ମନ୍ଦିରରେ ପଢ଼ାଉଛି, ଶିଶୁ ମନ୍ଦିରରେ ପଢ଼େଇବା ମାନେ ହେଉଛି ଯେ କିଛିଟା କିଛି ସଂସ୍କାର ଶିଖିବା, କିନ୍ତୁ ସଂସ୍କାରଟା ଶିଖିବା ମୁଁ ନିଜେ ମୋ ପିଲାମାନଙ୍କୁ ଅନୁଭବ କରୁଛି, ମୋ ପିଲାମାନେ କିନ୍ତୁ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେତିକି ସଂସ୍କାର ପାଉନାହାନ୍ତି ପିଲାମାନେ, ଇଂଲିଶ ମିଡ଼ିୟମରେ ପଢ଼େଇଲା ବେଳକୁ ବି ପାଉନାହାନ୍ତି, ହାଲ ହାଇ ଡାଡ଼ି ମମି ଡାକିଛନ୍ତି, ମାନେ ଘର ପରିବେଶ କ'ଣ ବାହାରେ କ'ଣ ଡାକନ୍ତି ସେମାନେ ବି ଆଜି ପର୍ଯ୍ୟନ୍ତ ଜାଣିବାକୁ ପାଉନାହାନ୍ତି, କିଏ ଜେଜେମା ହେବେ କି ଜେଜେ ହେବେ ଖୁଡ଼ି ହେବେ ଦାଦା ହେବେ ସେମାନେ ସେଗୁଡ଼ାର କିଛି ମାନେ ପରିଚୟ ପାଉନାହାନ୍ତି, କିନ୍ତୁ ପିଲାମାନଙ୍କୁ ପଢ଼େଇକି ଡାକ୍ତର କରିବା କି ଇଞ୍ଜିନିୟର କରିବା ସେଥିପାଇଁ ମାନେ ବେଶୀ ନ ଦେଇକି କିନ୍ତୁ ମୋ ପିଲାଟା ଭଲ ମାନେ ଭଲ ମଣିଷ ହେବ, ମାନେ ଲୋକଙ୍କ ସହିତ ସବୁବେଳେ ପାଇଁ ସମ୍ପର୍କରେ ରଖିବ, ପିଲାମାନଙ୍କ ନା ଲୋକମାନଙ୍କ ସୁଖ ଦୁଃଖରେ କେମିତି ସାଥ ହେଇକି ରହିବ, ସମସ୍ତେ ମୋ ପିଲାକୁ ଯେମିତି ଭଲ କହିବେ ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ରହୁଛି, ନମସ୍କାର। ପଞ୍ଚାଶୀୟ ଅତିଥିମାନଙ୍କୁ ମୋର ସାଦର ପ୍ରଣାମ। ଗୁରୁଜୀ, ଗୁରୁମା, ଅଭିଭାବକ, ଅଭିଜ୍ଞା, ସାଧାରଣ ବନ୍ଧୁ, ମିଡ଼ିଆ ବନ୍ଧୁ, ସମସ୍ତଙ୍କୁ ମୋର ପ୍ରଣାମ। ଆଉ ସବୁଠାରୁ ଶ୍ରଦ୍ଧାର ମୋର କୁନି କୁନି ଶିଶୁ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ। ଆଜି ଏଭଳି ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁଟାକି ମହାବୀର ଗୁରୁକୁଳ ଶିକ୍ଷାଶ୍ରମର ବାର୍ଷିକ ଉତ୍ସବ, ଏଠାରେ ମୋତେ ଉପସ୍ଥିତ ହେବାର ସୁଯୋଗ ଦେଇଥିବାରୁ ମୁଁ ପ୍ରଥମେ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ହେମଲତା ଗୁରୁମାଙ୍କୁ ସାଧୁବାଦ ଜଣାଉଛି। ଆପଣମାନେ ତ ନିଶ୍ଚିତ ଭାବରେ ବ୍ୟସ୍ତବହୁଳ, ପିଲାମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଏହା ରହିଛି, ଆଉ ଆମର ତ ପୂର୍ବରୁ ସମ୍ମାନିତ ଅତିଥି ମୁଖ୍ୟ ଅତିଥି ତାଙ୍କର ସବୁ ଶ୍ରଦ୍ଧେୟ କଥା ଆମେ ସବୁ ଶୁଣିସାରିଲେଣି, ତଥାପି ମୁଁ କିଛିଟା ଆପଣମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, ଅନୁଷ୍ଠାନର ଗୁରୁଜୀ ଗୁରୁମା ପାଇଁ ଖୁବ୍ ସଂକ୍ଷେପରେ ରଖିବି। ପ୍ରଥମେ ଏଇ
ଶିଶୁ ମନ୍ଦିରରେ ପାଠ ପଢ଼ାଉଥିବା ଶିଶୁ ଅଭିଭାବକ ଅଭିଭାବକମାନଙ୍କୁ ପ୍ରଥମେ ମୁଁ ସାଦର ପ୍ରଣାମ ଜଣାଉଛି। ଏଥିପାଇଁ ଏଭଳି ଗୋଟେ କୁନି ଅନୁଷ୍ଠାନ ଛୋଟିଆ ଅନୁଷ୍ଠାନରେ ଆପଣମାନଙ୍କ ଭଳି ଗାର୍ଡିଆନମାନଙ୍କର ପିଲା ପାଠ ପଢ଼ୁଛନ୍ତି, ଯାହାକି ଏହି ଶିଶୁ ମନ୍ଦିରର କଳେବର ବୃଦ୍ଧି କରିବାରେ ସହାୟକ ହେବ। ଆଉ ଗୋଟିଏ କଥା ଆପଣମାନେ ଜାଣି ରଖନ୍ତୁ, କୌଣସି ଅନୁଷ୍ଠାନ କେବେ ଜନ୍ମରୁ ବଡ଼ ହୋଇନଥାଏ। जो इस बार हमारे स्कूल में हमारे स्कूल गौरव अर्जन किया है उनके लिए कि स्कॉलरशिप मिला है और उसके साथ ही नवोदय में भी उनका एडमिशन हुआ है। उनके दो भाई थे, दो भाई नवोदय में एडमिशन हुए हैं, दोनों भाई ही स्कॉलरशिप मिला था रोहन महाड़ी में। सभी तरह ताली देंगे स्कूल का गौरव। और दूसरे स्थान पर आए थे दमयंती महाराणा श्रीमंत। और तीसरे स्थान पर आए थे दीप्तिरानी बनर्जी। सुजाता भाई थोड़ा अस्वस्थ है जिसके वजह से आज आ नहीं पाए। उत्सव आज आम त्रयोदश वार्षिक उत्सव आम जो महामानव को संवर्धना करने को जाऊ विषय पदे मुझे कहूँ प्राप्तेषु श्रीजुक्त वैष्णव चरण पाणी सेवा विवृत आदर्श शिक्षक चैनपुर मध्य इंग्राजी विद्यालय हे दिव्यात्मा आपण जाजपुर जिला जाजपुर ब्लक चैनपुर विद्यालय शिक्षादान करते हैं आम गुरुकुल शिक्षाश्रम के साथ उत्तरीय प्रदान माननीय श्रीयुक्त वैष्णव शरण पाणी महोर अभिभावक मंडल समस्ते बहुमूल्य समय को आम पाखे प्रदान कर अभिभावक मान जो दिग्दर्शन दे सत्पथे आग को जीवापाई जो सब नीति शिक्षा प्रदान कर बहुमूल्य समय उपस्थापन कर शिक्षा आमर महावीर गुरुकुल शिक्षा श्रम तरफ गुरुजी गुरुमा मान तरफ आम अभिभावक मंडल तरफ छोट छोट शिशु मान तरफ से मानू बहुत बहुत धन्यवाद अर्पण कर आम सभा सांग कर जय मा विरजा जय महावीर। ଗୋଟିଏ ଛୋଟିଆ
ହେଲେ ମଧ୍ୟ ପିଲାମାନେ ବହୁତ ଆଗକୁ ଯାଉଛନ୍ତି। ଭଲ ଏଠି ବହୁତ ବଢ଼ିଆ ଶିକ୍ଷା ଦିଆହେଉଛି, ପରିବେଶ ବି ଏଠିକାର ବହୁତ ବଢ଼ିଆ। କିନ୍ତୁ ଏଠିକା ସ୍କୁଲରେ କିନ୍ତୁ ଆହୁରି ମାନେ ସ୍କୁଲଟା ଏଠି ନାହିଁ, ଆଉ ସ୍କୁଲଟା ସେପଟରେ କଳସା ପଞ୍ଚାୟତ ପର୍ଯ୍ୟାୟ ଅନୁଷ୍ଠିତ ହେଉଛି। ସ୍କୁଲର କାର୍ଯ୍ୟ ଭଲ ହେଇଥାଏ କିନ୍ତୁ ସ୍କୁଲକୁ ଯିବା ପାଇଁ ରାସ୍ତା ନାହିଁ। ସେଥିପାଇଁ ମୋତେ ଗୁରୁମା ମୋତେ କହିଛନ୍ତି ଯେ ରାସ୍ତା କେମିତି ଟିକେ ହେବ, ସେଥିପାଇଁ ଆମର ପ୍ରିୟ ବିଧାୟକ ସହିତ କଥା ହେବି, ରାସ୍ତା କେମିତି ହେବ ସେଥିପାଇଁ ଧ୍ୟାନ ଦେବି। ଆଉ ପିଲାମାନେ ଯେଉଁ ସ୍କଲାରସିପ୍ ପାଉଛନ୍ତି ତାଙ୍କର ସାର୍ଟିଫିକେଟ୍ ପଇସା ତ ପାଉଛନ୍ତି କିନ୍ତୁ ସାର୍ଟିଫିକେଟ୍ ପାଉନାହାନ୍ତି, ପ୍ରମାଣପତ୍ର ବି କେମିତି ଦିଆଯିବ ସେଥିପାଇଁ ସେଥିପ୍ରତି ଟିକେ ଧ୍ୟାନ ଦେବି। ସହକାରୀ ଶିକ୍ଷକ ଭାବରେ ଆପଣ ଏଠି ଆଜି ଯୋଗ ଦେଇଥିଲେ ଏଠି ଆମ ଗୁରୁକୁଳର ଯେଉଁ ଫଙ୍କସନରେ, ତ ଏଇ ଫଙ୍କସନକୁ ଆପଣ କିପରି ଭାବରେ ପିଲାମାନଙ୍କୁ ଆପଣ କ'ଣ ଉତ୍ସାହ ଦେବେ ଟିକେ? ବହୁତ ବହୁତ ଧନ୍ୟବାଦ। ଶିକ୍ଷାଶ୍ରମ ବୁଢ଼ା ଆମର ଖଇରାପାତ୍ର ଯେଉଁ ତ୍ରୟୋଦଶ ବାର୍ଷିକ ଉତ୍ସବ ଥିଲା, ତ ଆଜିର କ'ଣ ଆଜିର କାର୍ଯ୍ୟକ୍ରମ ରହିଛି ସେ ବିଷୟରେ ଟିକେ ବର୍ଣ୍ଣନା କରନ୍ତୁ। राजेश कुमार नायक महावीर गुरुकुल संपादक और बाकी हमारे बच्चों का जो सांस्कृतिक कार्यक्रम है वो जल्दी होने वाला है और उसी के लिए बच्चे भी उत्साह से मैंने वेट किए हैं और मैं भी वेट किया हूँ और बच्चों का प्रोग्राम देखें। ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ତରଫରୁ ଆପଣ ଯାଜପୁର ଜିଲ୍ଲାର ପ୍ରତିନିଧି ରୂପରେ କାର୍ଯ୍ୟ କରୁଛନ୍ତି, ସର୍ବପ୍ରଥମେ ଆପଣଙ୍କର ପରିଚୟ ପ୍ରଦାନ କରି କିପରି ଭାବରେ ଆପଣ ବିଦ୍ୟାଳୟ ଏବଂ ସରକାରୀ ସ୍ତରରେ ଯୋଗସୂତ୍ର ରକ୍ଷା କରୁଛନ୍ତି ସେ ବିଷୟ ଟିକେ ସଂକ୍ଷିପ୍ତରେ କୁହନ୍ତୁ। ଜିଲ୍ଲାରେ ଥିବା 50 ବିଦ୍ୟାଳୟର ସବୁ ବିଦ୍ୟାଳୟକୁ ମୁଁ ବିଭିନ୍ନ ସମୟରେ ଯାଏ, କାଗଜପତ୍ର ତଲାଖି ହେଉ କୌଣସି କାର୍ଯ୍ୟକ୍ରମରେ ହେଉ ସବୁ ସୁଖ ଦୁଃଖରେ ବିଦ୍ୟାଳୟ ସହିତ ସାମିଲ ହୁଏ ଆଉ ସବୁବେଳେ ଏହି ବିଦ୍ୟାଳୟ ସହିତ ମୋର ଟିକେ ବେଶୀ ସମ୍ପର୍କ ରହିଛି। ଏହି ବିଦ୍ୟାଳୟ ଛୋଟିଆଟି ହେଲେ ମଧ୍ୟ ବହୁତ ସୁନ୍ଦର ପ୍ରସାରୀ, ରେଜଲ୍ଟ ମଧ୍ୟ ବହୁତ ସୁନ୍ଦର ପ୍ରସାରୀ। ଏହି ବିଦ୍ୟାଳୟଟିକୁ ଯେକୌଣସି ସମୟରେ ମୋତେ ଗୁରୁତ୍ୱପୂର୍ଣ୍ଣ ଡାକିଲେ ମୁଁ ଯେତେ କାମ କଲେ ମଧ୍ୟ ଏହି ବିଦ୍ୟାଳୟକୁ ଆସେ। ଏହି ବିଦ୍ୟାଳୟ ପ୍ରତି ମୋର ଟିକେ ରହିଛି ଦୁର୍ବଳତା ଆଉ ଭଗବାନ ନିକଟରେ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଗାର୍ଡିଆନମାନଙ୍କ ସହଯୋଗ ରଖି ଏହି ବିଦ୍ୟାଳୟ କିନ୍ତୁ ଆଗାମୀ ଦିନରେ ଗୋଟେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ହୋଇ ହଜାର ପିଲାଙ୍କୁ ନେଇ ଗୋଟେ ବିରାଟ ବିଲ୍ଡିଂରେ ଗଢ଼ି ଉଠୁ ଯାଇ ମୋର ପ୍ରଭୁ ଜଗନ୍ନାଥ ନିକଟରେ ଆଜିର ଦିନରେ କାମ ଅନୁଷ୍ଠାନ ପୁଣି ଆଜି ଅଣ୍ଟା ମିଳିଛି, ତା'ର ବାର୍ଷିକ ଉତ୍ସବ କରିଛି। ଏଠାକୁ ବହୁ ଦିନ ହେଲା ପିଲାମାନେ ଅପେକ୍ଷା କରିଥିଲେ, ଅଭିବୃଦ୍ଧି ଗୁରୁମାମାନେ ଅପେକ୍ଷା କରିଥିଲେ। ଏ ମାଧ୍ୟମରେ ମୋ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ କାମନା କରି ଏହାର ଉଜ୍ଜଳତାରେ ଉନ୍ନତି କାମନା କରିଛି। ଆଜିର ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ହେଉ, କାର୍ଯ୍ୟକ୍ରମ
Thank you.